ଜଗନ୍ନାଥ ମନ୍ଦିର ପୁରୀ ଭାରତର ପୂର୍ବ ଭାଗରେ ଅବସ୍ଥିତ। ଏହି ମନ୍ଦିରର ରତ୍ନଭଣ୍ଡାର ଭାରି ରହସ୍ୟମୟ, କାହିଁକି ନା 46 ବର୍ଷର ଦୀର୍ଘ ସମୟ ଧରି ଏହି ରତ୍ନଭଣ୍ଡାରଟି ଖୋଲା ଯାଇନଥିଲା। ବର୍ତ୍ତମାନ ଯେଉଁ ବିଜେପି ସରକାର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହିସାବରେ ଆସିଛନ୍ତି ମୋହନ ଚରଣ ମାଝୀ, ସେ ଏହି ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଶୁଭାରମ୍ଭ କରିଥିଲେ। ରତ୍ନଭଣ୍ଡାରରେ ଥିବା ସମ୍ପତ୍ତି। ରତ୍ନଭଣ୍ଡାରରେ ଦୁଇଟି କୋଠରୀ ଅଛି, ଗୋଟିଏ ବାହାର କୋଠରୀ ଆଉ ଗୋଟିଏ ହେଲା ଭିତର କୋଠରୀ। ବାହାର କୋଠରୀରେ 3 ପ୍ରକାରର ନେକଲେସ୍ ସୁନାର ରହିଛି, ଯାହା ଲଗଭଗ 120 ତୁଲା, ଗୋଟିଏ ତୁଳା ଯାହାକି 11.4 ଗ୍ରାମର ଏମିତି ୱେଟ୍ରେ ସୁନା ଅଛି। ଆଉ ଭିତର ରତ୍ନଭଣ୍ଡାରରେ ଲଗଭଗ 100 ତୁଳାର 74 ପ୍ରକାରର ଅଳଙ୍କାର ରହିଛି। ଆଉ ତା ସହିତ 2.5 ଲକ୍ଷ ଅନେକ ପ୍ରକାର ସୁନାର ସିକ୍କା, ମାଳି, ଅନେକ ପ୍ରକାରର ଯେଉଁ ମୁକୁଟ ରାଜାଙ୍କର ଭରିକି ରହିଛି। ସେତେବେଳେ ଚୂଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ ଓ କପିଳେନ୍ଦ୍ର ଦେବ ରାଜ୍ୟ ଜୟ କରୁଥିଲେ, ସେତେବେଳେ ସେ ବିଜୟ ରାଜ୍ୟରୁ ଧନ, ରତ୍ନ, ସୁନା, ମୋତି, ମାଣିକ୍ୟ, ହୀରା, ମୁଙ୍ଗା, ସୁନାର ମୁକୁଟ ଘେନି ଆସୁଥିଲେ ଓଡ଼ିଶାକୁ। ସେ ଯାହା ବି ଧନ ସମ୍ପତ୍ତି ଆଣୁଥିଲେ ବାହାର ରାଜ୍ୟରୁ, ସେସବୁ ସେ ଜଗନ୍ନାଥଙ୍କୁ ସ୍ୱହସ୍ତରେ ଅର୍ପଣ କରୁଥିଲେ ବା ଭେଟ ଦେଉଥିଲେ। ସେଥିପାଇଁ ଆଜି ଜଗନ୍ନାଥଙ୍କ ରତ୍ନଭଣ୍ଡାରଟି ଭରପୁର। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ସେ ଯେତେବେଳେ ଦକ୍ଷିଣ ଭାରତର ବିଜୟ ହାସଲ କଲେ, ତାପରେ ସେ 16ଟି ହାତୀ ସାହାଯ୍ୟରେ ଅନେକ ଗୁଡ଼ିଏ ରତ୍ନ, ହୀରା, ମୋତି, ମାଣିକ୍ୟ, ସୁନା ସେ ଓଡ଼ିଶା ରାଜ୍ୟକୁ ଆଣିଥିଲେ। ଆଉ ତାହା ଜଗନ୍ନାଥଙ୍କୁ ଭେଟି ରୂପରେ ତାଙ୍କ ଭଣ୍ଡାରରେ ଦାନ ଦେଇଥିଲେ। ସେଥିପାଇଁ ଆଜି ପୁରୀର ରତ୍ନଭଣ୍ଡାରରେ କୋଟି କୋଟି ଟଙ୍କାର ସମ୍ପତ୍ତି ପଡ଼ି ରହିଛି, ଯାହାକୁ ପ୍ରଶାସନ ବର୍ତ୍ତମାନ ଖୋଳତାଡ଼ କରୁଛି। ପ୍ରଶାସନ ବର୍ତ୍ତମାନ ସେ ସମ୍ପତ୍ତିର ଗଣନା କରିକି ତାର ଉଚିତ ତଦାରଖ କରୁଛି।